ନାଇଁ ଆପଣମାନେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଷ୍ଟିକରିଂ ଲଗାଉଥିବା ଏବଂ ମାର୍ବଲରେ ପ୍ରୱାଜୋ ଛୋଟ ଛୋଟ କରି ଲେଖି ବିଜୁ ପକ୍କା ଘର ବଡ଼ ବଡ଼ ଲେଖୁଥିବା କଥାକୁ ଭାରତୀୟ ଜନତା ପାର୍ଟି ଗତ ଡିସେମ୍ବର ମାସରୁ ଆମେ ବିରୋଧ କରି ଆସୁଛୁ। ଏ ସଂକ୍ରାନ୍ତରେ ଆମେ ଓଡ଼ିଶା ରାଜ୍ୟପାଳ ମହାମହିମ ରାଜ୍ୟପାଳଙ୍କୁ ବି ଭେଟିକି ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ରାଜ୍ୟ ସରକାର ଏଭଳି ଭାବରେ 60-40 ରେସିଓ ନିର୍ମାଣ କାର୍ଯ୍ୟରେ ଥିବା ସତ୍ତ୍ୱେ ବି ସେ ତାଙ୍କ ନାଁକୁ ବଡ଼ କରି ଭାରତୀୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଛୋଟ ନାଁ ଲେଖୁଛନ୍ତି। ଏହାକୁ ଆମେ ବିରୋଧ କରୁଥିଲୁ। ଏବେ ମଧ୍ୟ ଓଡ଼ିଶା ସରକାର ସବୁ ନବନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଇବାର ପାଇଁ ପାଖାପାଖି 10-12 କୋଟି ଟଙ୍କାର ଆପଣଙ୍କର ଅର୍ଡର ଦେଇଛନ୍ତି। ମାର୍ବଲ ପଥର ଖୋଦିତ କରିକି ଆଣିକି ଏବେ ଲଗାଇବାର ବାକି ଅଛି। କଳାହାଣ୍ଡି ଜିଲ୍ଲାରେ ଲଗାଇବାର ଆରମ୍ଭ ହେଲାଣି। ଆମେ ତାକୁ ବିରୋଧ କରୁଛୁ। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ଗୋଟେ ଚିଠି ଦେଇଛନ୍ତି। କେନ୍ଦ୍ର ସରକାର ନଗେନ୍ଦ୍ରନାଥ ସିହ୍ନା ସେକ୍ରେଟେରୀ ଲେଖିଛନ୍ତି ଲେଟର ନମ୍ବର 5037 PR&DW ଡେଟେଡ 12/3/2021 ରିଗାର୍ଡିଂ କୋ ବ୍ରାଣ୍ଡିଂ ଅଫ୍ PMAGY ଜି ହାଉସ୍ ୱିଥ୍ ଲୋଗୋ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଉସିଂ ସ୍କିମ୍ ବିଜୁ ପକ୍କା ଘର ଯୋଜନା BPGY। ସେଇଠି ସେ ଲେଖିଛନ୍ତି ଇନ୍ ଭ୍ୟୁ ଅଫ୍ ଦି ଏବୋଭ୍ ଦି ୟୁଜ୍ ଅଫ୍ ଷ୍ଟେଟ୍ ସ୍କିମ୍ BPGY ଲୋଗୋ ଇଜ୍ ନଟ୍ ପରମିସେବୁଲ୍ ଅଣ୍ଡର ଦି ପ୍ରୋଭିଜନ୍ ଅଫ୍ ଦି PMAGY ଜି। ଆଇ ୱୁଡ୍ ଦେୟାର ଫୋର୍ ୱାନ୍ସ ଏଗେନ୍ ରିକ୍ୱେଷ୍ଟ ୟୁ ଟୁ ୟୁଜ୍ ଅଫିସିଆଲ୍ ଲୋଗୋ ଦି PMAGY ଜି ଓନ୍ଲି ହୁଇଚ୍ ଇଜ୍ ଆଭେଲେବୁଲ୍ ଅନ୍ ଦି ଆୱାର୍ ସପ୍ ଫର୍ ଅଲ୍ ପର୍ପସ୍ ଅଫ୍ PMAGY। ସେ ଆପଣଙ୍କର ଆପେଣ୍ଡେଣ୍ଟ କ୍ୟାନଟ୍ ନୋ ଅଦର୍ ଦି ନେମ୍ କ୍ୟାନଟ୍ ବି ଆପେଣ୍ଡେଣ୍ଟ କହିଛନ୍ତି ଆଗରୁ। ତେଣୁ ରାଜ୍ୟ ସରକାରଙ୍କୁ ମୋର ନିବେଦନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ଲୋଗୋ କେବେ ଲଗା ନ ଯାଉ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉତ୍କ୍ଷିପ୍ତ ହୋଇ ଭଙ୍ଗାରୁଜା କଲେ, କୌଣସି ଜାଗାରେ ଅପ୍ରୀତିକର ବାତାବରଣ ସୃଷ୍ଟି ହେଲେ ରାଜ୍ୟ ସରକାର ଦାୟୀ ରହିବେ। ଏ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚିଠି ଲେଖିଛନ୍ତି। ମୁଁ ମଧ୍ୟ କେନ୍ଦ୍ର ସରକାରକୁ ଆଗରୁ ଚିଠି ଲେଖିଥିଲି। ତେଣୁ ଆଜି ଆମେ ଗୃହରେ କେନ୍ଦ୍ର ସରକାର ଲେଖିଲେ କହିଲି ପରା ଇନ୍ ଭ୍ୟୁ ଅଫ୍ ଦି ଏଭୋଭ୍ ଏହାକୁ କୌଣସି ପରିସ୍ଥିତିରେ ଲୋଗୋ ଓଡ଼ିଶା ସରକାର ଲଗାଇ ପାରିବ ନାହିଁ। ଯେ ବିଜୁ ପକ୍କା ଘର ଯୋଜନାର ଲୋଗୋ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଲୋଗୋ ଯେଉଁ ୱେବସାଇଟ୍ରେ ଅଛି ତାକୁ ଡାଉନଲୋଡ଼ କରି ଲଗାଅ ବୋଲି ସିଧା ସିଧା ଡିରେକ୍ସନ୍ ଦେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ନିବେଦନ ଯେ ଆମେ କରୁଛୁ ବୋଲି ଶସ୍ତା ବାହାଦୁରୀ ନେବା ବିଚାରକୁ ଦୂରେଇ ରଖନ୍ତୁ ଏବଂ ଫେଡେରାଲ ସିଷ୍ଟମରେ କେନ୍ଦ୍ର ରାଜ୍ୟର 60-40 ନିର୍ମାଣ କରାହେଉଛି ଏ କଥାକୁ ପ୍ରଚାର କଲେ କୌଣସି ଅସୁବିଧା ହେବ ନାହିଁ।